ରୁବି ରୁମକୁ ଯାଇ ନୀଲମକୁ କହିବେ, ଆଜି ସମସ୍ତଙ୍କ ସାମ୍ନାରେ ସେ ପଲ୍ଲବୀ ମୋ ଗମର ପଥାରେ ପକେଇଦେଲା। ଆଉ ମୋତେ ଏ ଘରେ ରହିବାକୁ ଦେଇ ସମସ୍ତଙ୍କ ସାମ୍ନାରେ ସେ ମହାନ ଦେଖେଇ ହେଲା। ନାଇଁ, ବହୁତ ହେଇଗଲା ଏସବୁ। ଏବେ ମୁଁ ସେ ପଲ୍ଲବୀକୁ ଲୁଚାଚୋରାରେ ନୁହେଁ, ଖୋଲାଖୋଲି ଚ୍ୟାଲେଞ୍ଜ କରିବି। ସେ ମୋତେ ବର୍ବାଦ କରିଦେଲା ନା, ଏବେ ମୁଁ ତାକୁ ବର୍ବାଦ କରିଦେବି। ତା ମହାନ ଦେଖେଇ ହେବା ଛଡ଼େଇ ଦେବି ମୁଁ। ମୋର ତ ମୁଣ୍ଡ ଖରାପ ହେଇଯାଇଥିଲା ଯେତେବେଳେ ଘରର ବୋହୂମାନେ ଏମିତି କହୁଥିଲା ବେଳେ ରୁବି। ନୀଲମ କହିବେ, ବାସ୍ ମାମା, ସବୁବେଳେ ଏ ବୋହୂବାଲା ରାମାୟଣ ଶୁଣେଇବା ବନ୍ଦ କର। ମୁଁ ତୁମକୁ କହିଥିଲି ନା, ସୁଇଟ୍ ପଏଜନ ହେବା ପାଇଁ ଚେଷ୍ଟା କର। ଭାରି ଭଲ ଦେଖେଇ ହେଇ ସୁଯୋଗ ପାଇଲା ମାତ୍ରେ ବେକ କଟି ଦେଲା ଭଳି କାୟଦା ଶିଖ। ତାପରେ ରୁବି କହିବେ, କ'ଣ କହିଲୁ ତୁ? ଭଲ ଦେଖେଇ ହେବି, ପୁଣି ସେ ପଲ୍ଲବୀ ସାମ୍ନାରେ? ତାପରେ ନୀଲମ କହିବେ, ମାମା, ଆମେ ପଲ୍ଲବୀକୁ ବର୍ବାଦ କରିବା, କିନ୍ତୁ ଏମିତି ନୁହେଁ ଯେମିତି ତମେ ଭାବୁଛ। ଏମିତି ଓପନ ଚ୍ୟାଲେଞ୍ଜ ଦେଇ ତମେ ତାର କିଛି ବି କରିପାରିବନି। ଆଉ ଭୁଲ ଜାଗାରେ ଭୁଲ କଥା କହିବାର ପରିଣାମ କ'ଣ ହେଲା ତମେ ଦେଖିଲ ତ? ସମସ୍ତଙ୍କ ସାମ୍ନାରେ ଆମର ମାନ ସମ୍ମାନ ଇଜ୍ଜତର ଧଜିଆ ଉଡ଼ିଗଲା। ଏଥିରୁ ତ କିଛି ଶିଖ। ତାପରେ ରୁବି କହିବେ, ଅବଶ୍ୟ ତୁ ଠିକ କହୁଛୁ। ମୁଁ ହିଁ ରାଗରେ ଟିକେ ବହକି ଯାଇଥିଲି, କିନ୍ତୁ ମୁଁ ଏ କଥାର ଆରମ୍ଭ କରିସାରିଲିଣି। ତାପରେ ନୀଲମ କହିବେ, ମାନେ? ତାପରେ ରୁବି କହିବେ, ରହ, ମାନେଟା କ'ଣ ଆପେ ଆପେ ବୁଝିଯିବୁ। ଏମିତି କହି ରୁବି ଏମଏଲଏକୁ ଫୋନ କରିବେ। ଆଉ କହିବେ, ବ୍ୟସ୍ତ ହବା ଦରକାର ନାହିଁ, ସବୁକିଛି ସେଟ୍ ହେଇଗଲା। ଏବେ ମୁଁ ଏଠୁ କୁଆଡ଼େ ବି ଯାଉନି। ମୁଁ ମହାପାତ୍ର ମେନସନରେ ହିଁ ରହିବି। ଆଉ ଏମାନଙ୍କୁ ବର୍ବାଦ କରିଦେବା ପାଇଁ ଆଗରୁ ଯେମିତି ଅପଡେଟ୍ ମିଳୁଥିଲା ଆପଣଙ୍କୁ, ଏବେ ବି ଆଗକୁ ଠିକ୍ ସେମିତି ଅପଡେଟ୍ ମିଳି ଚାଲିବ। ତାପରେ ଏମଏଲଏ କହିବେ, ଥ୍ୟାଙ୍କ ୟୁ ରୁବି ମ୍ୟାଡାମ। ତମେ ସେ ମହାପାତ୍ର ପରିବାରକୁ ଭିତରୁ ବର୍ବାଦ କରିଚାଲ, ଆଉ ମୁଁ ସେ ମହାପାତ୍ର ଫ୍ୟାମିଲିକୁ ବାହାରୁ ବର୍ବାଦ କରିଚାଲୁଛି। ତାପରେ ରୁବି କହିବେ, ଓକେ, ଗୁଡ୍ ନାଇଟ୍ ଭୈରବ ଭରଦ୍ୱାଜ ସାର୍। ଏମିତି କହି କଲ୍ କାଟିଦେବେ। ତାପରେ ପଲ୍ଲବୀ ରୁମରେ ବସି ଆଦର୍ଶର ସାର୍ଟ ଧରିଥିବେ। ଆଉ ସବୁ କଥା ଭାବୁଥିବେ। ଆଉ କାନ୍ଦି କାନ୍ଦି କହିବେ, ନାଇଁ ଆଦର୍ଶ, ତମେ କ୍ରିମିନାଲ ନୁହଁ। ତମର କିଛି ଦୋଷ ନାହିଁ। ଦୋଷ ତ ମୋର। ମୁଁ ତମ ଉପରକୁ ହାତ ଉଠେଇ ଦେଇଛି, ମୋ ଆଦର୍ଶ ଉପରକୁ। ଏମିତି କହି ପଲ୍ଲବୀ ଆଇନା ପାଖକୁ ଯିବେ। ଆଉ କହିବେ, ୟାର ଶାସ୍ତି ତତେ ମିଳିବା ଦରକାର ପଲ୍ଲବୀ। ଆରେ ପତି ପାଇଁ ତା ପତ୍ନୀ ଜୀବନ ଦେଇଦିଏ, କିନ୍ତୁ ତୁ ତ ନିଜ ପତି ଉପରକୁ ହାତ ଉଠେଇ ଦେଇଛୁ ନା। ୟାର ଶାସ୍ତି ତତେ ନିଶ୍ଚୟ ମିଳିବା ଦରକାର, ନିଶ୍ଚୟ। ଏଇ ହାତରେ ତୁ ଆଦର୍ଶଙ୍କ ଉପରକୁ ବାଡ଼ି ଉଠେଇଥିଲୁ ନା, ଏଇ ହାତରେ। ଏମିତି କହି ପଲ୍ଲବୀ କାନ୍ଧରେ ପିଟି ହେବେ। ଆଉ କହିବେ, ନାଇଁ ପଲ୍ଲବୀ, ତୋ ପାଇଁ ଏତିକି ଶାସ୍ତି ଯଥେଷ୍ଟ ନୁହଁ। ତତେ ଆହୁରି କଠୋର ଶାସ୍ତି ମିଳିବା ଦରକାର। ଏମିତି କହି ପଲ୍ଲବୀ କ୍ୟାଣ୍ଡେଲ ଜଳେଇବେ। ଆଉ ତାଙ୍କ ହାତକୁ କ୍ୟାଣ୍ଡେଲ ଆଗରେ ରଖିବେ। ଆଉ କହିବେ, ପୋଡ଼ିଯାଉ ମୋ ହାତ ଆଜି, ତାହେଲେ ଯାଇ ମୋର ସାରା ଜୀବନ ମନେ ରହିବ ଆଦର୍ଶ ମୋ ହଜବେଣ୍ଡ। ଆଉ ମୋର ତାଙ୍କ ଉପରକୁ ହାତ ଉଠେଇବା ଉଚିତ ନୁହଁ। ତାପରେ ଆନନ୍ଦ ଆସିବେ ଆଉ ଦେଖିବେ। ଆଉ କହିବେ, ପଲ୍ଲବୀ, ଆରେ ତୁ ଇଏ କ'ଣ କରୁଛୁ? ତାପରେ ପଲ୍ଲବୀ କହିବେ, ବାବା ମୋତେ ଛାଡ଼ି ଦିଅନ୍ତୁ। ମୋର ଏ ହାତ ପୋଡ଼ିଯିବା ଦରକାର, ମୋତେ ଶାସ୍ତି ମିଳିବା ଦରକାର। ତାପରେ ଆନନ୍ଦ କହିବେ, ପଲ୍ଲବୀ, ପାଗିଲି ହେଇଗଲୁଣି ନା କ'ଣ? ତୁ କ'ଣ କରୁଛୁ ବୁଝିପାରୁଛୁ ତ? ତାପରେ ପଲ୍ଲବୀ କହିବେ, ନାଇଁ ବାବା, ମୁଁ ମୋର ଏଇ ହାତରେ ଅଜାଣତରେ ଆଦର୍ଶ ଉପରକୁ ବାଡ଼ି ଉଠେଇ ଦେଇଥିଲି। ତେଣୁ ମୋତେ ଶାସ୍ତି ମିଳିବା ଦରକାର। ଏ ହାତ ମୋର ପୋଡ଼ିଯିବା ଦରକାର। ତାପରେ ଆନନ୍ଦ କହିବେ, ତୁ କହିଥିଲୁ ନା, ମଣିଷ ଅଜାଣତରେ କେତେ କ'ଣ ଭୁଲ କରି ବସେ। ତା ଭଳି କ'ଣ ସେ ନିଜକୁ ଏମିତି ପନିଶ କରେ? ପାଗିଲି, ଏସବୁ କରି ତୁ ଆଦର୍ଶକୁ କ'ଣ ଆହୁରି କଷ୍ଟ ଦେବାକୁ ଚାହୁଁଛୁ?